ଗରିବ ଆଦିବାସୀ ମହିଳା ଓ ବଞ୍ଚିତ ବର୍ଗ ପାଳୁଛି ବିଜୟର ବିଶେଷ ଉତ୍ସବ। ସ୍ୱାଧୀନତାର 75 ବର୍ଷ ପରେ ରାଇସିନାରେ ରାଜ କରିବେ ଆଦିବାସୀ ମହିଳା, ବଢ଼ିଛି ଓଡ଼ିଆଙ୍କ ଗର୍ବ। କାରଣ ଓଡ଼ିଶାର ଉପାନ୍ତ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜର ରାଇରଙ୍ଗପୁରରୁ ରାଇସିନା ରାଜ ନା ପୂର୍ବରୁ କିଏ ଭାବିଥିଲା ନା ଭବିଷ୍ୟତରେ କେବେ ହେବ କିଏ ଜାଣିଛି। ଏ ଦୃଶ୍ୟ ହେଉଛି ରାଇରଙ୍ଗପୁରର ଦ୍ରୌପଦୀଙ୍କ ଜନ୍ମମାଟି। ଆଦିବାସୀ ବାଜାର ତାଳେ ତାଳେ ଆଦିବାସୀ ନୃତ୍ୟ। ଏ ଉତ୍ସବ ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇବାର। ସମସ୍ତେ ପାଦରେ ପାଦ ମିଳାଇ ସ୍ୱାଗତର ନାଚ ନାଚୁଛନ୍ତି। ଦ୍ରୌପଦୀ ମୁର୍ମୁ ଯୋଉ ଆଜି ଆଦିବାସୀ ଝିଅ ଯାଇକି ଦିଲ୍ଲୀରେ ପହଞ୍ଚିଗଲେ, ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା। ଏଇ ମାଟିରେ ଯୋଉ ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ହେଇଛନ୍ତି, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଏତେ ଅଭିଭୂତ ହେଇଗଲି ଯେ ଛାତ୍ରଛାତ୍ରୀମାନଙ୍କ ସହ ମୋତେ ବି ଆଚ୍ଛା ଆନନ୍ଦ ମନେଇବା ପାଇଁ ଇଚ୍ଛା। ଏ ଦୃଶ୍ୟ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନ ପରିସରର। ଚାଲିଛି ସେଲିବ୍ରେସନ। ଖୁସିର ଏହି ମୁହୂର୍ତ୍ତରେ ସାମିଲ ହୋଇଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକେ। ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ଦିଲ୍ଲୀରେ ବସବାସ କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ଓ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ଏକାଠି ହୋଇଥିଲେ। ସେଠାରେ ପାରମ୍ପରିକ ନୃତ୍ୟ ଗୀତ ସହ ଏକ ଉତ୍ସବର ବାତାବରଣ ତିଆରି ହୋଇଥିଲା। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସାମିଲ ହୋଇଥିଲେ ନୃତ୍ୟ ଗୀତରେ। देश भर में समाज की वंचित वर्गों के मन में, आदिवासियों के मन में, महिलाओं के मन में और हमारे समूचा पूर्व भारत में और उड़ीसा जैसे प्रांत में अनेक खुशी है कि पहली बार प्रजातंत्र का सही मायना सामने आ रहा है। एक इस प्रकार की पृष्ठभूमि की जननेत्री, सामाजिक कार्यकर्ता आज देश की सर्वोच्च स्थान पर पहुंचेगी, यही हमारी देश की प्रजातंत्र की उपलब्धि है। ଏ ଦୃଶ୍ୟ ଭୁବନେଶ୍ୱରରେ ଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟର। ସାମିଲ ହୋଇଛନ୍ତି ଦଳୀୟ ବିଧାୟକ, ନେତା ଓ କର୍ମୀ। ପରସ୍ପରକୁ ବଧାଇ ଜଣାଇବା ସହିତ ଖୁସିରେ ଏହି ବିଶେଷ ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଛନ୍ତି। ନାଚରେ ମସଗୁଲ ଅଛନ୍ତି ସଫିଏ, କାରଣ ଓଡ଼ିଆଙ୍କ ପାଇଁ ଆଜିର ଦିନ ବେଶ୍ ଗର୍ବ ଓ ଗୌରବର ଦିନ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଚାଲିଛି ପାର୍ଟି ଅଫିସରେ ଉତ୍ସବ। ବାଇକ୍ ରାଲି ହେବା ସହ ନାଚ ଗୀତରେ କମ୍ପୁଛି ସାରା ପରିବେଶ। ରାଇରଙ୍ଗପୁର ମାଟିର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାର ଖୁସିରେ ଏହି ସେଲିବ୍ରେସନ। ଆଜି ଓଡ଼ିଶାର ମାଟିର ଗର୍ବ ଗୌରବ ଏବଂ ସମସ୍ତେ ଆଜି ଆନନ୍ଦିତ। ଏ ମାଟିର ଝିଅ ଯେ କାଉନସିଲର ଆଜି ଯାଇକି ଭାରତର ସର୍ବୋଚ୍ଚ ପଦରେ ଉପାଧିରେ ଭୂଷିତ ହେବାକୁ ଯାଉଛନ୍ତି। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷୀ ବ୍ଲକର। ପ୍ରତି ଗାଁରେ ଆଦିବାସୀ ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ସକାଳୁ ସକାଳୁ ପୂଜାର୍ଚ୍ଚନା କରିବା ସହିତ ନାଚ ଗୀତରେ ମସଗୁଲ। ବାଙ୍ଗିରିପୋଷୀ ବଜାରରେ ବିଜେପି ଦଳ ପକ୍ଷରୁ ନାଚ ପ୍ରଦର୍ଶିତ କରାଯାଇଥିଲା, ଲଡ଼ୁ ତିଆରି ହୋଇ ବଣ୍ଟା ଯାଇଥିଲା। କଟକରେ ମଧ୍ୟ ଉତ୍ସବର ପରିବେଶ। ନାଚ ଗୀତରେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ନେତା, କର୍ମୀ ଓ ସାଧାରଣ ଜନତା। ଜୟପୁରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପରସ୍ପରକୁ ବିଜୟର ଖୁସି ବାଣ୍ଟିଥିଲେ, ନାଚିଥିଲେ, ଗାଇଥିଲେ, ଖୁସି ମନାଇଥିଲେ ସଭି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ବିଜୟ ହେବା ପରେ ଚାରିଆଡ଼େ ଉତ୍ସବ। ଜନଜାତି ସମାଜର ଭଗବାନ ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ମାଧବ ସିଂ ଦେଶକୁ ସ୍ୱାଧୀନତା ଦେବା ପାଇଁ ବଳିଦାନ ଦେଇଥିଲେ। ଆଜି ସେହି ସମାଜରୁ ଜନଜାତି ଜନନେତ୍ରୀ ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବାକୁ ଯାଉଛନ୍ତି, ଯାହା ଆନନ୍ଦର ବିଷୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।